ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ ପ୍ରିୟ ଦର୍ଶକ ବନ୍ଧୁ ଆଜି ଆମେ ଗୋଟିଏ ବିଶେଷ କଥା ଉପରେ ଆଲୋଚନା କରିବା କରୋନା ଭଳି ଆଉ ଏକ ମାରାତ୍ମକ ରୋଗ ମଧ୍ୟ ବର୍ତ୍ତମାନ ଆମେରିକାରେ ଖୁବ୍ ବିସ୍ତାର କରୁଅଛି ଆଉ ତାର ଯେଉଁ କାୟାଟି ଆଜ୍ଞା ବିସ୍ତାର କରୁଛି କେବଳ ଏଇ ଆଣ୍ଟିବାୟୋଟିକ୍ ଗୁଡ଼ିକ ଯେଉଁ ଆମେ ବ୍ୟବହାର କରୁଛେ ଏବଂ ଯେଉଁ ବ୍ରଏଲର୍ କୁକୁଡ଼ା ଆମେ ଯେଉଁ ଆଜି ଖାଦ୍ୟ ରୂପରେ ଗ୍ରହଣ କରୁଛେ ଏବଂ ଯେଉଁ ମାଛଗୁଡ଼ିକୁ ଆଜ୍ଞା ଯେଉଁ ଆମେ ସମୁଦ୍ରୀ ମାଛ ସବୁ ଖାଦ୍ୟ ରୂପରେ ଗ୍ରହଣ କରୁଛେ ତା'ର ପ୍ରଭାବ ଆଉ ସେମାନଙ୍କୁ ଆମେ ଅତି ବେଶୀରେ ଗୋଟିଏ ମାସରୁ ଦେଢ଼ ମାସ ଭିତରେ ଆମେ ପ୍ରସ୍ତୁତ କରି ତାଙ୍କୁ ଆମେ ଖାଉଛେ তে এই অলপ সময় ভিতৰত যি প্ৰস্তুত হ'ল আজিয়া কিলে দেড় কিলো দুই কিলো হৈ যা ফলৰে কি সেই বহুত স্পীড গ্ৰ'থ কৰোঁ আৰু তাৰ মাংস পেশী গুড়িক বহুত স্পিডৰে গ্ৰ'থ কৰোঁ তেণু এই যি ৰোগগুড়িক আজ্ঞা যাইৰছ গুড়িক সেই গোটেই ভাইৰছ না সেই মাংসপেশী গুড়ি গ্ৰ'থ কৰোঁ সেইবি গোটেই ভাইৰছ না তো সেইগুক আজ্ঞা এতেে মাত্ৰ আমাৰ এই আটমছফিয়াৰ বৰ্তমান ତା'ର ପ୍ରଭାବ ପଡ଼ିଯାଇଛି ଯାହାଫଳରେ କି ସେ ରୋଗ ସୃଷ୍ଟି କରିଦେଇଛି ଆଉ ତାର ନାଁଟି ହେଲା ଆଜ୍ଞା ସୁପର ବଗ ଆଉ ଏଇ ସୁପର ବଗ କରୋନାଠୁ ବି ମଧ୍ୟ ମାରାତ୍ମକ ଆଉ କରୋନା ଯେପରି ସମସ୍ତଙ୍କୁ ଆଜି ଆତଙ୍କିତ କରିଦେଇଛି ସେହିପରି ଭାବରେ ଏଇ ସୁପର ବଗ୍ ରୋଗଟି ମଧ୍ୟ ସମସ୍ତଙ୍କୁ ଆତଙ୍କିତ କରିଦେଇଛି ଆଉ ଏମିତି ଏକ ରୋଗ ଆଜ୍ଞା ଇଏ ଏ ହସ୍ପିଟାଲକୁ ମଧ୍ୟ ପହଞ୍ଚିବାକୁ ଦେଉନାହିଁ ଜଣାପଡ଼ୁନି ହଠାତ୍ ଜଣେ ଲୋକ ଚାଲୁ ଚାଲୁ ବି ମରିଯାଉଛି ମୃତ୍ୟୁ ମୁଖରେ ପଡ଼ିଯାଉଛି ତ ପ୍ରିୟ ଦର୍ଶକ ବନ୍ଧୁ ଏଗୁଡ଼ିକ ଏମିତି ହେଉଛି କାହିଁକି ଆଉ ଏଗୁଡ଼ିକର ନିବାରଣ ପାଇଁ ଡକ୍ଟର କିଛି ସଲ୍ୟୁସନ୍ ମଧ୍ୟ ବାହାର କରିପାରୁନାହାନ୍ତି କାହିଁକି ଆଜି ମଣିଷ ଯେତେ ବି ବୈଜ୍ଞାନିକର ଉପକରଣ ଗୁଡ଼ିକ ବ୍ୟବହାର କରୁଛି ସେଗୁଡ଼ିକ କ'ଣ ତା ନିଜର ଶରୀର ପାଇଁ ଭଲକି ଆଉ ଏଗୁଡ଼ିକ ମଧ୍ୟ ବୈଜ୍ଞାନିକମାନେ ହିଁ ରିସର୍ଚ୍ଚ କରିକି ବାହାର କରିଛନ୍ତି ଆପଣଙ୍କର ଏଇ ବ୍ରଏଲର୍ ହେଉ କିମ୍ବା ଯେଉଁ ଯେତିକି ସବୁ ହାଇବ୍ରିଡ଼ ଜିନିଷ ହେଉ ଆଜି ଦେଖନ୍ତୁ ଗାଁ ଗାଁରେ ସହର ସହରରେ ସବୁ ଜାଗାରେ ହାଇବ୍ରିଡ଼ ଜିନିଷ ଗୁଡ଼ିକ ସମସ୍ତେ ବ୍ୟବହାର କରୁଛନ୍ତି ଆଉ ଏଇ ହାଇବ୍ରିଡ଼ ଜିନିଷର ପ୍ରଭାବ ମଧ୍ୟ ମଣିଷ ଭୋଗୁଛି ତ ମଣିଷ ଆଜି ଭୋଗୁଛି কাহপি ভোগুছি নিজপা ভোগুছি না যদি নিজপি ভগুছি তো তা কেইকি তার কিছু রাস্তা বাহার করে পু না নিজে যদি বাহার করেছি ভোগিপি তো নিজের সমাধানপ রাস্তা বাহার করার দরকার না এর দর্শক বন্ধু মানিষ সিনা না বন্ধ টিয়ারি করে দেছি বন্ধুক সি না তো গুড়ি তো কিন্তু সে দিনে দিনে ফুটব না সে মানুষ ফুটও କି ସେ ଆପେ ଫୁଟୁ ତାର ଏକ୍ସପାରି ହେଲା ମାନେ ସେ ଫୁଟିଯିବ ସେ ବମ୍ ହେଉ କି ଯାହା ହେଉ ତ ପ୍ରିୟ ଦର୍ଶକ ବନ୍ଧୁ ଆଜି ଆଉ ମଣିଷ ପାଖରେ ସମୟ ନାହିଁ ଦେଖନ୍ତୁ କେମିତି ସବୁ ଝଡ଼ ତଫାନ ଆଉ ହଠାତ୍ ସବୁ ମାନେ ଯେମିତି ଗରମ ବଢ଼ିଯାଉଛି ଆମର ସହରରେ ହେଉ କି ଆମ ଦେଶରେ ହେଉ କାହିଁକି କାହିଁକି ପ୍ରକୃତି ତାର ଆଉ ଭାରସ୍ୟ ଆମକୁ ରକ୍ଷା କରିପାରୁନାହିଁ ଏ ମଣିଷମାନେ ଏତେ ପାପ ଆଜି କରିଦେଇଛନ୍ତି ସାରା ସଂସାରରେ ଯାହାଫଳରେ କି ପ୍ରକୃତି ରୂପକ ମା ଆଉ ତା'ର ଭାରକୁ ସମ୍ଭାଳି ପାରୁନାହିଁ ଯାହାଫଳରେ କି ଆଜି ତୃତୀୟ ବିଶ୍ୱଯୁଦ୍ଧର ସଂକେତ ମଧ୍ୟ ଦେଖିବାକୁ ମିଳୁଛି ଦେଖନ୍ତୁ ଗତକାଲି ବା ଏ ଦୁଇ ଦିନର କଥା କେମିତି ଆମର କାଶ୍ମୀରର ସୀମାରେ କେମିତି ପାଞ୍ଚ ଜଣ ସହିଦ ହୋଇଗଲେ আতংবাদী দ্বাৰা কণ দৰকাৰ আতংকবাদী মানে এতিয়া মানে আজি বিস্ফোৰণিত হৈ যাই আমি এতিয়া আতংক মচৌ আমাৰ চহিদ কৰি দিলে আমাৰ যোৱান মানুহ তো এই কণ তৃতীয় বিশ্বযুদ্ধৰ আৰ যায় ৰুক্ৰ মধ্য কিন্তু আজি দেখন্তু ভাৰত পাকিস্তান মধ্য আৰম্ভ হ'ব যি বাকী অধ্যয়াকি থাকিল যিহেলে জে কলি সৃষ্টি কৰব তাৰপৰা চেনে কলিটি হ'ব আৰম্ভ হ'ব তাহান আমাক দেখিবাৰ অ এই অলপ দিন মধ্যৰে কণ সব ঘটনা ঘটিছে মালিকাৰে ত স্পষ্ট ভাৱেৰে লেখা হৈছি বৰষ বৰ্ষ ধৰি আজা আমি ৰিছৰ্চ কৰোঁ আও আমি পাঠ কৰিছে আমাৰ মালিকা ভক্ত ভাই মানে পাঠ কৰোঁ ଆଗରୁ ଏମିତି ଘଟଣା ଆଗକୁ ଏମିତି ଘଟଣା ସବୁ ହେବ କହିକି ଆଗରୁ ଲେଖା ହୋଇସାରିଛି ତ ଆମର ଖାଲି ଦେଖିବାର ବାକି ଅଛି ଆଉ ଦେଖିବାକୁ ହେଲେ ନିଜକୁ ପ୍ରଭୁଙ୍କ ଚରଣରେ ଶରଣ ନେବାକୁ ପଡ଼ିବ ଆଉ କେମିତି ଶରଣ ନେବାକୁ ପଡ଼ିବ ପ୍ରଭୁଙ୍କ ନାମ ତ ନେଉଛେ ସମସ୍ତେ ଜପିପାରିବେ ନାମ ବି ନେଇପାରିବେ ତା ସହିତ ଆମର ଶାରୀରିକ ସଂଗଠନକୁ ମଧ୍ୟ ଠିକ ରଖିବାକୁ ପଡ଼ିବ କେବଳ କ'ଣ ପ୍ରଭୁଙ୍କ ନାମ ନେଲେ ସବୁ ରୋଗ ଭଲ ହେଇଯିବ କି ଯେତିକି ରୋଗ ଆଜ୍ଞା ଆଗରୁ ଆମେ ସାର ଖାଇକି ଆମର ଦେହରେ ସବୁ ରୋଗ ଗୁଡ଼ିକ ଅଛି ସାର ଯେଉଁ ସାର ମାଧ୍ୟମରେ ଯେଉଁ ରୋଗ ଗୁଡ଼ିକ ସୃଷ୍ଟି ହୋଇସାରିଛି ଆମ ଦେହରେ ସେଗୁଡ଼ିକୁ କେମିତି ଆମେ ଆଜି ମୁକ୍ତ କରିବା ସେଗୁଡ଼ିକୁ କେମିତି ଆମେ ଆଜି ଆମ ଶରୀରକୁ ମୁକ୍ତ କରିବା ପ୍ରିୟ ଦର୍ଶକ ବନ୍ଧୁ ପ୍ରଥମେ ତ ସ୍ୱଦେଶୀ ହେବାକୁ ପଡ଼ିବ ସ୍ୱଦେଶୀମାନେ ଏଇ ବ୍ରସ୍ କୋଲଗେଟ୍ ଯେଉଁ ଆମେ ଆଜି ବ୍ରସ ମଧ୍ୟ କରୁଛେ ସକାଳୁ ସେ ବି ମଧ୍ୟ ବିଷ ତାକୁ ମଧ୍ୟ ପରିତ୍ୟାଗ କରିବାକୁ ପଡ଼ିବ ଆମ ବାଡ଼ିରେ ଯେଉଁ ଅଛି ଦାନ୍ତକାଠି ଆଜ୍ଞା ନିମ୍ବ ଦାନ୍ତକାଠି ହେଉ ଶାଳ ଦାନ୍ତକାଠି ହେଉ ଆମ୍ବ ଦାନ୍ତକାଠି ହେଉ ଯେଉଁ ବିଭିନ୍ନ ପ୍ରକାର ଗଛ ଅଛି ସେମାନଙ୍କୁ ମଧ୍ୟ ଆମେ ଦାନ୍ତକାଠି ରୂପରେ ବ୍ୟବହାର କରିପାରିବା ସ୍ୱଦେଶୀ ଦେଶୀ ଆଉ ତାର ସେ ହେଉଛି ଆଜ୍ଞା ମୂଳ ମନ୍ତ୍ର ସବୁଦିନ ସକାଳୁ ଉଠିକି ଆମକୁ ବ୍ରହ୍ମସ୍ନାନ କରିବାକୁ ପଡ଼ିବ ସୂର୍ଯ୍ୟ ଉଠିବା ପୂର୍ବରୁ ଆମକୁ ସ୍ନାନ କରିବାକୁ ପଡ଼ିବ ପଡ଼ିବ ତାପରେ আপোনাৰ যি ৰোগগুড়িক সব লুচিকি অঁ দেহ ভিতৰত কেমি আমি তাক ভাল কৰিবা এই দাঠি মাধ্যমৰে আজিয়া ভাল হ'ব এই দাতে ঘা পূৰ্ব যদি আমি তাৰ ছেপটি গিৰি দবা আৰু লাড মাধ্যমৰে যি আম পেট ভিতৰক যিব সেই বহুত কিছু আমাৰ উপকাৰ কৰিব আমি জানি নাহি কিন্তু সমস্ত জানিচোন কিন্তু জা শুণিকি আজি মনছ ভুল কৰোঁ আৰু তাৰপৰা প্ৰিয় দৰ্শক বন্ধু আমার যেতবে পাড় পিউে সকালে যেতবে বাহারু যাও ঝাড়া যেতবে যাচ্ছে সেতবে আমি পাঁচ পিউচে না তো পা যার ঘরে নোটা তম্বা নোটা হো কি পিতল নোটা হো কি মাটির বি কোণী নোটা হো তো আপনার কম করবে ঠিক সন্ধ্যাবে আপন সে পাঁড় পুরাই রক্ষিদে ତ ପ୍ରାୟତଃ ଦଶ ଘଣ୍ଟା ରହିଲା ପରେ ସେ ପାଣିଟି ଆଜ୍ଞା ସେ ମାଟିର ଗୁଣକୁ ନିଏ ଆଉ ତମ୍ବାର ଗୁଣକୁ ନିଏ ଯଦି ପିତ୍ତଳ ରଖେ ପିତ୍ତଳର ଗୁଣକୁ ନବ ତ ସେଗୁଡ଼ିକୁ ଆଜ୍ଞା ଆମର ଯେଉଁ ପେଟ ଭିତରେ ଯେଉଁ ସବୁ ଅପରିଷ୍କାର ଆଉ ଆଗରୁ ଯେଉଁ ଆମେ ସବୁ ଖାଦ୍ୟ ଗୁଡ଼ିକ ଖାଇଛେ ଆଉ ଯେତେବେଳେ ଜାଣିଲେ ସିନା ସେତେବେଳେ ଆମେ ଆମିଷ ଛାଡ଼ିଲେ କି ଆମେ ଯେତେବେଳେ ଜ୍ଞାନ ଆସିଲା ଆମ এই যে অজ্ঞানৰ যি মনুষ ৰ যেতিয়া জ্ঞান পাইছেবাৰে সি না জানিলা যে আমিষ খাই কণ হু কি মানে নিশা দ্ৰব্য খাইলে কণ হু তো সুড়িকেট ভিতৰত গুপ্তভাৱে অঁ তোডিটো আজিয়া নষ্ট কৰিব এই আমাৰ পানী হেঁচা আজিয়া সবুতো বৰ জিনিছ আমি কিপৰি ভাৱেৰে পিছবা পানীটি আমি যেতিব পিওচে ঢক ঢক মানে যেমি বোতল পিউচে ঢক ঢক কৰিমি পি নাই অল্প অল্পকে পি যেমি চড়াই পায়ে যেমি গায়ে পাঁচ পিও সেমি আমি মধ্য এ মানিষ পা পিবা উচিত যা ফলে কি আমার পাঁচটি আজ্ঞা ঠিক তার কর্মরে লাগবে আউ কর্ম আমার দেহ আজ্ঞা নিশ্চিত ভাবে ধীরে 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 পুঁ সেই পূর্ব দেহকে পলাই আসব আসিড এসিড যে যে পিছ ৰোগগুড়িক সুড়িক ধীৰে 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 পলাইব তো এতিয়া আকৌ মানিকি দেখন্ত আজিৰ টিপ্স ভাৱে আপোনাক ক'লে আমি তই বণ জংগলৰে বৰ্তমান ভ্ৰমণ কৰোঁ আৰু আমি ভাবুচে কাৰণ এই প্ৰাকৃতিক সৌন্দৰ্য কোনো আমি আম শৰীৰ আমাৰ মন ভিতৰত যদি আমি উপভোগ কৰিবা ত আমাৰ দেহ নিশ্চিত ভাৱে যোন সাৰ খাওঁ আজি আউ আজ যার খাইবা দ্বারা প্যাকেট জিনিস দ্বারা যে সব রোগগ্রস্ত হয়ে যাই তো ধীরে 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 এই প্রকৃতির সৌন্দর্য যদি আমি উপভোগ করে আ প্রকৃতি এই জল পবন যদি আমি গ্রহণ করে তো ধীরে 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 প্রকৃতি সাংে আমার শরীরটি আজ্ঞা খাপ থাকবে তাপরে এই রোগ বৈরু ধীরে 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 সি মুক্তি পাইব তো প্রিয় দর্শক বন্ধু আজ ভিডিওটি এইটি শেষ করছে আউ ଯେଉଁ ସୁପର ବଗ ଭଳି କରୋନା ଭଳି ଯେପରି ରୋଗ ବେମାରୀରୁ ଆଜ୍ଞା ଆମେ ଯଦି ରକ୍ଷା ପାଇବାକୁ ଚାହିଁବା ତ ଆମକୁ ଧୀରେ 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 ଆମକୁ ହିଁ ସତର୍କ ହେବାକୁ ପଡ଼ିବ ବାହାର ଜିନିଷକୁ ବିଶେଷ ଗ୍ରହଣ କରନ୍ତୁନି ତ୍ୟାଗ କରନ୍ତୁ ଆଉ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଅଳ୍ପରେ ସନ୍ତୁଷ୍ଟ ହେବାକୁ ତ ନିଶ୍ଚିତ ଭାବରେ ଆପଣଙ୍କର ଲୋଭ କମିଯିବ আও লোভ কমি গ'লে আজ্ঞা আমাৰ কণ দৰকাৰ যেতিকি দৰকাৰ সেই আমি সন্তুষ্ট প্ৰিয় দৰ্শক বন্ধু আজিৰ ভিডিঅ'টি এই শেষ কৰোঁ ভুল ঠাইলৈ ক্ষমা কৰি দে আকৌ লাইক শেয়াৰ ছাইব কৰিব ভুলিব নাই বহুত কঞ্জু কৰিয় দৰ্শক বন্ধু আৰু পাখেৰে ঘণ্টিচিহ্নটি মই দবাইবোৰ ভুলিব নহয় ধন্যবাদ